ଦେଖନ୍ତୁ ଏଠି ଜଗନ୍ନାଥ ଆଉ ଏଠି ଦେଖନ୍ତୁ ଝିଅ ଫୁଲ କେମିତି କରିଛି ବହୁତ ବଢ଼ିଆ ରଙ୍ଗୋଲି କରିଛି ଏଠି କମ୍ କରିନି ଆଉ ପଞ୍ଚକତା ଚାଲିଛି ଖାଲି ପାଣିରେ ମୁଣ୍ଡ ଧୁଆ ହେଉଛି ଆଉ ଜମା କମ୍ କରିନି କମ୍ କମ୍ ନେଉଛି ଶୁଖିଗଲାଣି ତ ସେଥିପାଇଁ ମୁଁ କମ୍ କମ୍ ନେଉଛି ଟେକିଦେବି ଚୁଟି ଗୁଡ଼ା ଦେଖନ୍ତୁ ମୋ ଝିଅର ସାଣ୍ଡୱିଚ୍ କରା ଚାଲିଛି ଆଜି ସାଣ୍ଡୱିଚ୍ ମେକର କାଢି ଦେଇଛି କଣ ଏମିତି କରିଛୁ କାଟିଛୁ କାହିଁକି ଆଗରୁ ମୁଁ କାଟିନି ସେ ଅଲରେଡି ପିସ୍ ହେଇଯାଇଛି ଏଇଟା କାହାର ଏଇଟା ତୋର ଏଇଟା ମୋର ତ ଚାଲନ୍ତୁ ଉପରକୁ ଯିବା ଆଉ କ'ଣ କ'ଣ କରୁଛି ଆପଣଙ୍କ ସହ ସେୟାର କରିବି ଆଉ ଗାଧୁଆ ପାଧୁଆ ତ ସକାଳୁ ହେଉଛି କାହିଁକିନା ଯେହେତୁ ପଞ୍ଚୁକ ଚାଲିଛି ଆଉ ଖାଇବା ପିଇବା ସରିଗଲାଣି ଆଉ ଆଜି ବ୍ରେଡ୍ ସାଣ୍ଡୱିଚ୍ କରିଥିଲି ତ ଖାଇଦେଇଛୁ ଆଉ ଆଜି କ'ଣ ହେବ ଯାହା ବି ହେବ ଆପଣମାନଙ୍କ ସହ ସେୟାର କରିବି ଠିକ୍ ଅଛି ହାଇ ଏଭ୍ରିୱାନ୍ କେମିତି ଅଛନ୍ତି ଆପଣମାନେ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ମୁଁ ବି ବହୁତ ଭଲରେ ଅଛି ଆଉ ଆଜି ହେଉଛି ପଞ୍ଚୁକର ଚତୁର୍ଥ ଡେ ଆଉ ଫର୍ଷ୍ଟ ଡେ ଆଉ କାଲି ହେଲା ପୂର୍ଣ୍ଣମୀ ପାଞ୍ଚ ଦିନ ହେଇଯିବ ପଞ୍ଚୁକରେ ଆଉ କାଲି ପୂର୍ଣ୍ଣମୀ ପରେ ଛାଡ଼ଖାଇ ଆସିହେଉଛି ପୁଣି ପୁରା ନନ୍ଭେଜ୍ ହିଁ ନନ୍ଭେଜ୍ ହେବ ସଣ୍ଡେଠୁ ଆମର ତ ନନ୍ଭେଜ୍ ଚାଲିବ ଆଉ ସଣ୍ଡେ ମାନେ ସଣ୍ଡେ ଦିନ ହିଁ ନନ୍ଭେଜ୍ ହେବ ତାପରେ ସୋମବାର ମଙ୍ଗଳବାର ହେବନି ତାପରେ ବୁଧବାର ହେବ ଯେମିତି ଆଗରୁ ଥିଲା ନନ୍ଭେଜ୍ ବାର ଅନୁସାରେ ଶୁକ୍ରବାର ଆଉ ବୁଧବାର ସଣ୍ଡେ ତ ଏମିତି ନନ୍ଭେଜ୍ ହେବ ଆଉ ମାସେ ହେଲାଣି ନନ୍ଭେଜ୍ ହେଇନି ତ ଝିଅ ତ ପୁରା କ'ଣ ହେଇଗଲାଣି ଆଉ ସେ ପୁରା ନନ୍ଭେଜ୍ ତା'ର ଫେଭରେଟ୍ ସେଥିପାଇଁ ଆଉ ଚାଲନ୍ତୁ ମୁଁ କ'ଣ କାମ କରି ନେଉଛି ଆପଣମାନଙ୍କୁ ଦେଖିଦେଉଛି କେତେ ଶୀଘ୍ର ଦିନଗୁଡ଼ା ଚାଲିଗଲା ନା ଅଣା ନବମୀଠୁ ଆମେ ମାନୁଛୁ ଆଉ ପଞ୍ଚୁକ ତ ଯେଉଁମାନେ କରିଥିବେ ପଞ୍ଚୁକରୁ ପାଞ୍ଚ ଦିନ ମାନିବେ ଆଉ ଚାଲନ୍ତୁ ମୁଁ ବିଛଣା ଝାଡ଼ି ଦେଉଛି
ଚାଲନ୍ତୁ ମନି ପ୍ଲାଣ୍ଟର ଯତ୍ନ ଟିକେ ନେଇଯିବା। ଆସନ୍ତୁ ମନି ପ୍ଲାଣ୍ଟର ଯତ୍ନ ଟିକେ ନେଇଯିବା। ସେଟ୍ କରିକି ରଖିଦେବି। ତାପରେ ମୁଁ ମନି ପ୍ଲାଣ୍ଟର ପାଣି ଚେଞ୍ଜ କରିଦିଏ। ଦେଖନ୍ତୁ ଏଠି ଭାତ ବସେଇ ଦେଇଛି, ଆଉ ଭାତ ଫୁଟିଗଲାଣି। ଡାଲି ଏପଟେ ବସେଇ ଦେଇଛି, ମିଠା ଡାଲି ଆଉ ଅଭଡ଼ାରେ ଯେଉଁ ଡାଲି ମିଳେ ସେମିତି ଡାଲି କରିବି ଆଜି, ମୋ ଝିଅର ଫେଭରେଟ୍। ଦେଖନ୍ତୁ ଏଠି ମୋର ରୋଷେଇ ସରିଗଲା। ଏଠି ଦେଖନ୍ତୁ ବାଇଗଣ ଭାଜି ଦେଇଛି, ଆଉ ମିଠା ଡାଲି ବି କରିନେଇଛି, ଆଉ ମନ୍ଦିର ଟାଇପ୍ର ଡାଲି କରିନେଇଛି, ଆଉ ଶାଗ ବି ହୋଇଗଲାଣି, ଭାତ ବି ହୋଇଗଲାଣି, ରୋଷେଇ ସବୁ ସରିଗଲାଣି। ଆଉ ଏଠି ଦେଖନ୍ତୁ ମୂଳା କଦଳୀ ଆଳୁ ଭଜା କରିଦେଇଛି, ସାଧାରେ ତ ସବୁ ହେଉଛି, ଆଉ ଦେଖନ୍ତୁ ସବୁ ଦେଖିଦେଉଛି ଆଜିର ଖାଇବା। ଆଉ ମୁଁ କେତେବେଳେ କ'ଣ କହୁଛି ନିଜେ ବି ଜାଣିପାରୁନି, କାହିଁକିନା ମାଆଙ୍କ ଦେହ ଭଲ ନାହିଁ ତ ଭଲ ଲାଗୁନି ସେଥିପାଇଁ। ଆଳୁ ମଟର ଟିକେ ବତୁରେଇଛି, ସରି ମଟର ବତୁରେଇଛି ଆଉ ଆଳୁ କାଟିଦେଇଛି, କାହିଁକିନା ଆଜି ଭାବିଲି ଟିକେ ମଟର ଆଳୁ ତରକାରୀ କରିଦେବି, ସାଧାରେ କରିବି। ଆଉ ଏବେ ତ ସବୁ ସାଧା ଚାଲିଛି ତ ସାଧାରେ କରିବି। ଦେଖନ୍ତୁ ବତୁରେଇ ଦେଇଛି, ଆଉ ଯାଉଛି ପ୍ରେସରକୁ ଦେଇଦେବି, ତାପରେ ଆଉ ଅଲଗା ସବୁ କାମ କରିଦେବି, ସେ ତାର ସିଝୁଥିବ, ମୁଁ ଆଡ଼େ ମସଲା କରିନେବି, ଟମାଟୋ ଆଉ ଅଦା ଜିରା ଧନିଆ ଗୁଣ୍ଡ ହେରିକା ତ ଅଛି, ଆଉ ଖାଲି ଟିକେ କରିନେଇକି କରିଦେବି। ଆଉ ବ୍ଲଗ୍କୁ ମୁଁ ଜମା କଣ୍ଟିନ୍ୟୁ କରିପାରିଲିନି ଖରାବେଳେ, ଆଉ ଜମା ବି ତାହେଲେ ଦେହ ବି ଜମା ଭଲ ଲାଗିଲାନି ନା, ଆଉ ଶୋଇଯାଇଥିଲି, ଆଉ ମନ ତ ଜମା ବି ଭଲ ଲାଗୁନି, ମାଆ ଦେହ ଭଲ ନାହିଁ ଯେ ଜମା ବି ଭଲ ଲାଗୁନି ମନଟା, ଆଉ ଏଇଠି ଅଛି କିନ୍ତୁ ଦେହଟା ଜମା ବି ଭଲ ଲାଗୁନି। ଆଉ ରାତି ହେଲେ ମୁଁ କିଚେନ୍ରେ ଯଦି ସୁଟିଂ କରୁଛି ତ ପୁରା ଅନ୍ଧାରିଆ ଦେଖାଯାଉଛି,
आउ किचन रे समती किछि लाइट तने देइनी जेमती लाइट रहिबा कथा किचन रे समती नॉर्मल लाइट रही छि तो सेथि पई चलन तो जहा भी करछ अपन मन को सो शेयर कर दउछु मैं बैक कैमरा रे देखि दउछु देखन तो सब पड़ा भांगी नहीं जाऊँ भांगी दे झील ट्यूसन जा तो भांगी भुंगा कि रखी दौर शीघ्र पड़देवि डिनर कहीं झील खाइब आसले कम के सर मन ଭଙ୍ଗା ଭଙ୍ଗି କାମ ସରିଗଲା ଆଉ ଯାଉଛି ମଟର ତ ବସେଇ ଦେଇଥିଲି ଯାଉଛି ତରକାରୀ କରି ନେଇଯିବି ଦେଖନ୍ତୁ ଏଠି ମୋର ମଟର ପରଫେକ୍ଟ ସିଝି ହେଇଛି ଆଉ ସେଦିନ ସିଝାଇଥିଲି ବହୁତ ସିଝାଇଥିଲା ଆଜି ବଢ଼ିଆ ସିଝିଛି ମୋତେ ଏମିତି ସିଝିଲେ ବଢ଼ିଆ ଲାଗେ ଆଉ ଏଠି ଆଳୁକୁ ଅଲଗା କରିକିନା ରଖିଦେଇଛି ଆଉ ଏଠି ଦେଖନ୍ତୁ ମସଲା ସଜାଡ଼ି ଦେଇଛି ଆଉ ବିନା ପିଆଜ ରସୁଣ ହେବ ଟମାଟର ଅଦା ଆଉ ଧନିଆ ପାଉଡ଼ର ଜିରା ପାଉଡ଼ର ପକେଇ ଦେଇଛି ଆଉ ଚାରିଟା ଶୁଖିଲା ଲଙ୍କା ପକେଇଛି ଯାଉଛି ଗ୍ରାଇଣ୍ଡର କରିନେବି ତାପରେ କରିନେବି